ଆଉ ନିଜ ଇଚ୍ଛାରେ ଗର୍ଭପାତ କରିପାରିବେନି ମହିଳା। ନାରୀମାନେ ହରାଇଲେ ନିଜ ଶରୀର ଓ ଗର୍ଭରେ ବଢୁଥିବା ଭ୍ରୂଣ ଉପରେ ଅଧିକାର। ନିଜକୁ ଉନ୍ନତ ଓ ପ୍ରଗତିଶୀଳ ବୋଲାଉଥିବା ଆମେରିକାର ସୁପ୍ରିମ କୋର୍ଟ ଦେଇଛି ନାରୀ ଅଧିକାର ବିରୋଧୀ ରାୟ। ରଦ୍ଦ କରି ଦିଆଯାଇଛି ନାରୀମାନଙ୍କ ଗର୍ଭପାତ ଅଧିକାର। ପୂର୍ବରୁ ଗର୍ଭପାତ କରିବେ କି ନାହିଁ ସେ ନିଷ୍ପତ୍ତି ନେବାର ଅଧିକାର ଥିଲା ଆମେରିକୀୟ ମହିଳାମାନଙ୍କ ହାତରେ। ପ୍ରାୟ 50 ବର୍ଷ ତଳେ 1973ରେ ମହିଳାଙ୍କ ସୁରକ୍ଷା ପାଇଁ ଗର୍ଭପାତକୁ ସାମ୍ବିଧାନିକ ଅଧିକାରର ମାନ୍ୟତା ମିଳିଥିଲା ଆମେରିକାରେ। ଏବେ ସୁପ୍ରିମକୋର୍ଟ ଅର୍ଦ୍ଧ ଶତାବ୍ଦୀ ପୁରୁଣା ନିଷ୍ପତ୍ତିକୁ ପଲଟାଇ ଦେଇଛନ୍ତି। ଆମେରିକା ସୁପ୍ରିମକୋର୍ଟ କହିଛନ୍ତି ଯେ ସମ୍ବିଧାନ କେବେ ହେଲେ ଗର୍ଭପାତ କରିବା ଅଧିକାର ଦେଇନାହିଁ। ଖାରଜ କରି ଦେଇଛନ୍ତି 50 ବର୍ଷ ତଳେ ରୋ ବନାମ ୱେଡ୍ ମାମଲାର ଦିଆଯାଇଥିବା ନିର୍ଦ୍ଦେଶ। ଏହି ମାମଲାର ଶୁଣାଣି କରି 1973ରେ ସୁପ୍ରିମକୋର୍ଟ ଆମେରିକାରେ ଗର୍ଭପାତକୁ ଆଇନଗତ ମାନ୍ୟତା ଦେଇଥିଲେ। ଏବେ ଏହାକୁ ରଦ୍ଦ କରାହୋଇଥିଲେ ମଧ୍ୟ ରାଜ୍ୟଗୁଡ଼ିକ ନିଜ ହିସାବରେ ଗର୍ଭପାତ ଆଇନ ପ୍ରଣୟନ କରିପାରିବେ। ଗର୍ଭପାତକୁ ଅନୁମତି ଦେବେ ନା ଏହା ଉପରେ ପ୍ରତିବନ୍ଧକ ଲଗାଇବେ ସେ ନେଇ ଆମେରିକାର ରାଜ୍ୟଗୁଡ଼ିକ ନିଜସ୍ୱ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିପାରିବେ। ସୁପ୍ରିମକୋର୍ଟଙ୍କ ଏହି ରାୟକୁ ଆମେରିକାର କେତେକ ରାଜ୍ୟରେ ସ୍ୱାଗତ କରାଯାଇଛି। ଅନ୍ୟ କିଛି ରାଜ୍ୟରେ ଏହାକୁ ବିରୋଧ କରି ମହିଳାମାନେ ରାସ୍ତାକୁ ଓହ୍ଲାଇଛନ୍ତି। ସୁପ୍ରିମକୋର୍ଟଙ୍କ ଏପରି ନାରୀ ଅଧିକାର ବିରୋଧୀ ଫଇସଲାକୁ ବିରୋଧ କରିଛନ୍ତି ଆମେରିକାର ଅନେକ ବୁଦ୍ଧିଜୀବୀ ଓ ନେତା। ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ଠାରୁ ଆରମ୍ଭ କରି ପୂର୍ବତନ ରାଷ୍ଟ୍ରପତି ବାରାକ୍ ଓବାମା ଏହାର ବିରୋଧ କରିଛନ୍ତି। କିନ୍ତୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ସ୍ୱାଗତ କରି କହିଛନ୍ତି ଏହି ରାୟ ସ୍ୱୟଂ ଭଗବାନଙ୍କର। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।